ଆମେ ଯେଉଁ ବହୁତ ବହୁଳ ପାନ ବ୍ୟବହାର, ତମାଖୁ ବ୍ୟବହାର, ଆମ ଦେଶରେ ଏକ ନମ୍ବର କ୍ୟାନ୍ସର ହେଲା ମୁଖ ଗହ୍ୱର କର୍କଟ ରୋଗ। ମୁହଁରେ କ୍ୟାନ୍ସରଟା ଦୂର ଜାଗାକୁ ମାଡ଼େନି, ଖାଇ ଖାଇକା ସେଇଠି କଣା କରିକି ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ଭୋଗି ଭୋଗି ମାନେ ଜୀବନ ଯିବାକୁ ବହୁତ ଡେରି, କିନ୍ତୁ ଆମେ ବହୁତ ରୋଗୀ କରୁଛୁ। ଗତ ବର୍ଷ ଭିତରେ 300 ରୋଗୀ ଅପରେସନ୍ କରାଯାଇ ଛାତି ମାଂସ ହାତରୁ ମାଂସ ନେଇକି 300 ଫ୍ରି ଫ୍ଲାପ୍ କରାଯାଇଛି, ହାତରୁ ମାଂସ ଆଉ ଶିରା ନେଇ ମୁହଁରେ ଲଗା ହେଇ କରାଯାଇଛି। ଦେଶର ଅନ୍ୟ ଜାଗାରେ ବି ଏତେ ହେଉଛି ନ ହେଉଛି, ତେଣୁକରି ଆମ ଏଇ ଜାଗାରେ ଏସବୁ ବହୁତ କରାହେଉଛି, ସେଇଆକୁ ଲୋକଲୋଚନକୁ ଆଣିବା ପାଇଁ ନା ନାଇଁ ସାଧାରଣ ଲୋକଙ୍କୁ ଯେ ଏ ବ୍ୟବସ୍ଥା ଆମର ଏଠି ଅଛି, ସେଗୁଡ଼ା ଏସବୁ ଉନ୍ନତ ଧରଣ ପାଇଁ ବେଶୀ ମାନେ ଖର୍ଚ୍ଚ ଅଧିକା, କାଟିକିରି ତ ସବୁ କରିହେବ, ଏ ବ୍ୟବସ୍ଥା ବି ଆମର ଅଛି, ତେଣୁକରି ସେଇଟା ଖାଲି ଜଣାଇବା ପାଇଁ ଲାପ୍ରୋସ୍କୋପିଟା ଜଣାହେଲା। କିନ୍ତୁ ଅନ୍ୟ ଆମର ଯେଉଁଗୁଡ଼ା ଅନ୍ୟ ପ୍ରୋବ୍ଲେମ୍ ମୁଖ ଗହ୍ୱର କର୍କଟ ରୋଗ, ଆମେ ସେ ତା ଉପରେ ବି ଗୋଟେ ଦିନ ୱାର୍କସପ୍ କରିଥିଲୁ, ଫ୍ରି ଫ୍ଲାପ୍ ଆମର ଅନ୍ୟ ସେଣ୍ଟରଠୁ ଅଧିକା କରାହେଉଛି ଆମ ଏଇ ଜାଗାରେ ଫ୍ରି ଫ୍ଲାପ୍। ଆମର ପ୍ଲାଷ୍ଟିକ୍ ସର୍ଜନ୍ ବି ଅଛନ୍ତି, ବହୁତ ଆସି କରୁଛନ୍ତି, କାରଣ ଅନ୍ୟ ଜାଗାରୁ ମାଂସ ନେଇ ତା ଶିରା ସହ ନେଇ ସେଠି ଯୋଡ଼େଇ ସେମିତିଆ ତିଆରି କରିବା, କାରଣ ମୁଖ ଗହ୍ୱର କ୍ୟାନ୍ସର ରୋଗଟା ଦୂର ଜାଗାକୁ ମାଡ଼େନି, ପେଟ କ୍ୟାନ୍ସର, ସ୍ତନ କ୍ୟାନ୍ସର, ଅନ୍ୟ କ୍ୟାନ୍ସର ଗୁଡ଼ାକ ମାଡ଼େ, ମୁଖ ଗହ୍ୱର କର୍କଟ ରୋଗ ମାଡ଼େନି, ସେଇଠି ଖାଇ ଖାଇ ଯାଏ ବହୁତ ଦିନ ରହେ। ଆଉ ଭାରତବର୍ଷର ଏଇଟା ଏକ ନମ୍ବର କ୍ୟାନ୍ସର, ପଇସା ଖର୍ଚ୍ଚ କରି ରୋଗ କିଣିବା ମୁଖ ଗହ୍ୱର କର୍କଟ ରୋଗ, ସେଇଥିପାଇଁ ତମାଖୁ ବିରୁଦ୍ଧରେ ଯୁଦ୍ଧ, ପ୍ରଧାନ ଯୁଦ୍ଧ କ୍ୟାନ୍ସର ବିରୁଦ୍ଧର ଯୁଦ୍ଧ ଭାରତରେ, ତମାଖୁ ବିରୁଦ୍ଧରେ ଯୁଦ୍ଧ, ତାପରେ ଅନ୍ୟ କ୍ୟାନ୍ସର ସବୁ ଅଛି କୁହାଯାଉଛି। ଆମର ଅନ୍ୟ ଡାକ୍ତର ଭାଇମାନେ ଅଛନ୍ତି କହିବେ, ମୁଁ ଖାଲି ଏଇ ଦୁଇଟା ପ୍ରଧାନ କହିବା କଥା। ପେଟ ଭିତରେ ଆମର ପାକସ୍ଥଳୀ କ୍ୟାନ୍ସର ଏକ ନମ୍ବର, ତାପରେ ବୃହଯନ୍ତ୍ର କ୍ୟାନ୍ସର, କିନ୍ତୁ ପାକସ୍ଥଳୀ କ୍ୟାନ୍ସର ଆମର ବେଶୀ ହୁଏ।